ବିଜେଡି ନେତାଙ୍କ ଉତ୍ପାତ, ମହିଳାଙ୍କୁ ମାରିଲେ ମାଡ଼, ଖାସ୍ ମନ୍ତ୍ରୀ ଓ ବିଧାୟକଙ୍କ ଲୋକ ବୋଲି ରାତି ଅଧରେ ବୁଲାଇଲେ ଖଣ୍ଡା ତରୱାଲ, ଭାଙ୍ଗିଲେ ଚେୟାର ଆଉ ରାସ୍ତାକୁ ଫିଙ୍ଗିଲେ ବାବା ସାହେବ ଆମ୍ବେଦକରଙ୍କର ଫଟୋ। ବିଜେଡି ନେତାଙ୍କ ଆତଙ୍କ ଏମିତି ଥିଲା ଯେ ଏଥିରୁ ବର୍ତ୍ତି ନଥିଲେ ଖୋଦ୍ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଆଉ ସରପଞ୍ଚ ପୁଅଙ୍କ ଦାଦାଗିରି ଆଗରେ ଅସହାୟ ହୋଇଛି ଜିଲ୍ଲା ପ୍ରଶାସନ। ଏହି ଫଟୋ ଉପରେ ନଜର ପକାନ୍ତୁ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଜେଡିର ପାୱାରଫୁଲ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଖାସ୍ କୁହାଯାଉଥିବା ଏ ହେଉଛନ୍ତି ମିଟୁ ବାରିକ, ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ରାଇଟ୍ ହ୍ୟାଣ୍ଡ। ମିଟୁ ଓ ତାଙ୍କର ସହଯୋଗୀମାନେ କେମିତି ମହିଳାଙ୍କ ଉପରେ ଆକ୍ରମଣ କରିଛନ୍ତି ଶୁଣନ୍ତୁ। ଆମକୁ ସେମିତି କହିଲା ତମେ ଉଠିକିରି ପଳାଅ, ଆମେ କହିଲୁ କାହିଁକି ଯିବୁ, ଆମେ 9 ଦିନ ହେଲା ବସିଲାଣୁ ଏଠି, ଆମେ ଉଠିକିରି କାହିଁକି ଯିବୁ, ନା ତମର କିଛି ହେଇପାରିବନି, ଆଉ ଯାଅ ନହେଲେ ତମକୁ ବାଡ଼େଙ୍ଗି ମାରିଦେବୁ। ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିର ସମର୍ଥକ ମାନେ ଅଛନ୍ତି, ଗୋଡ଼ାସ ପଞ୍ଚାୟତର ଯେ ସରପଞ୍ଚ ରହିଛନ୍ତି ତାଙ୍କ ପୁଅ, ଏବଂ ଏଠି ସିଲୁ ବୋଲି ଗୋଟେ ଗୁଣ୍ଡା, ଏଠି ମାନେ ଆଉ ଅନ୍ୟ 2 ଜଣ ଯେଉଁମାନେ ଶରତ ନଣ୍ଡା ଏବଂ ଅନ୍ୟମାନେ ଯେଉଁମାନେ ଥାନାରେ ମଧ୍ୟ ଅଛନ୍ତି। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଜିଲ୍ଲା ପ୍ରଶାସନ ଯେମିତି ସ୍ଥାନ ପାଲଟି ଯାଇଛି, ଏଠି ପୋଲିସ ପ୍ରଶାସନ ମଧ୍ୟ ସ୍ଥାନ ପାଲଟି ଯାଇଛି। ଲୋକେ ପାଉନାହାନ୍ତି କାମ, ଭୂତ ଖାଉଛି ଟଙ୍କା, ଆଉ ମେସିନ୍ ପଶୁଛନ୍ତି ବ୍ଲକ ପ୍ରଶାସନ। ନରେଗା କାମରେ ମହାଦୁର୍ନୀତି, ଜେଇ ଓ GRS ଚଳାଇଛନ୍ତି ମନମୁଖୀ ଶାସନ। କରୋନାର କହର ବେଳେ ଲୋକେ କାମ ଖୋଜୁଥିବା ବେଳେ ଭୂତ ହିତାଧିକାରୀଙ୍କ ନାଁରେ ଆସୁଛି ଟଙ୍କା। ଆଉ ଏହାର ପ୍ରତିବାଦ କରି 3 ପଞ୍ଚାୟତର ମହିଳାମାନେ ନାଉଗାଁ ବ୍ଲକ ଅଫିସ ଆଗରେ 10 ଦିନ ହେଲା ଧାରଣା ଦେଇଥିବା ବେଳେ ରାତି ଅଧରେ ବିଧାୟକଙ୍କ ସମର୍ଥକମାନେ ଆତଙ୍କ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛି ପ୍ରଶାସନ। ପଶିକି ସବୁ ଆମକୁ ଧକା ଧକି ମରା ମରି ସବୁ ଖୁନ୍ଦା ଖୁନ୍ଦି ସବୁ କଲେ, ଆଉ ଆମେ ସବୁ ଯେମିତି କହିଲୁ କଲେ ହେରି ତମେ କହିଲ ତମକୁ ବାଡ଼େଇକିରି ମାରିଦେବୁ, ତମେ ଏଠି କାହିଁକି ଆସି ବସିକିରି ନିନ୍ଦା କରିଦେବ କଲା ପରେ ମୁଁ କହିବି ହେଲା। 10 ଦିନ ହେଲା ମହିଳାମାନେ ଧାରଣା ଦେଉଥିବା ବେଳେ ରାତିରେ ପୋଲିସ ସୁରକ୍ଷା ଦିଆଯାଉନଥିବାର ଅଭିଯୋଗ ଆସିଛି। ଆଉ ଥାନାଠାରୁ ମାତ୍ର କିଛି ଦୂରରେ ଏଭଳି ଅଘଟଣ ଘଟିଥିବା ବେଳେ ଜିଲ୍ଲା ପ୍ରଶାସନ କାହା ଚାପରେ ଚୁପ୍ ହୋଇ ବସିଛି ତାକୁ ନେଇ ଉଠିଛି ପ୍ରଶ୍ନ। ସରକାର ମାଆକୁ ସମ୍ମାନର ନାରା ଦେଉଥିବା ବେଳେ ବିଜୁ ଜନତା ଦଳର ଏ କି ପ୍ରକାର ସମ୍ମାନ ବୋଲି ଆନ୍ଦୋଳନରତ ମହିଳାମାନେ ପ୍ରଶ୍ନ କରିଛନ୍ତି। ଜଗତସିଂହପୁର କ୍ୟାମେରାମ୍ୟାନ୍ ସନ୍ତୋଷ କୁମାର ମଲ୍ଲିକଙ୍କ ସହ ମାନସ କାନୁନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।